ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଜାଣିବା ରେଡ଼ମି ନୋଟ୍ 13ର ସ୍ପିକର୍ କ୍ଲିନ୍ କେମିତି କରିବା। ରେଡ଼ମି ନୋଟ୍ 13ର ସ୍ପିକର୍ କେମିତି କ୍ଲିନ୍ କରିବା ଦେଖିବା ଆଗରୁ ଦୟାକରି ମୋର ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଗକୁ ନୂଆ ଟ୍ରିକ୍ ଜାଣିବା ପାଇଁ ମୋ ଚ୍ୟାନେଲ୍ ଟେକ୍ ପ୍ରକାଶକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ନୂଆ ନୂଆ ଟ୍ରିକ୍ ମଧ୍ୟ। ହ୍ୟାଲୋ ଭାଇମାନେ, ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣଙ୍କର ମୋବାଇଲର ହୋମ୍ ପେଜ୍କୁ ପଳେଇ ଆସିବେ। ଆପଣ ହୋମ୍ ପେଜ୍କୁ ଆସିବା ପରେ ତାପରେ ସେଟିଂ ଅପସନ୍କୁ କ୍ଲିକ୍ କରିବେ। ସେଟିଂ ଅପସନ୍ କ୍ଲିକ୍ କରିବା ପରେ ଆପଣ ଏଠାରେ ଦେଖିବେ additional setting. Additional setting on କରିଦେବେ। ତାପରେ ଦେଖନ୍ତୁ ଭାଇମାନେ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଭଲରେ ଫଲୋ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଠିକ୍ ଭାବରେ ଜାଣିପାରିବେ। ତାପରେ ଆପଣମାନେ ଏଠି ଦେଖିବେ ଯେ କ୍ଲିଅର ସ୍ପିକର। କ୍ଲିଅର ସ୍ପିକରକୁ ଓପନ୍ କରିବେ। ଓପନ୍ କରିବା ପରେ ଏଠି ଆପଣଙ୍କର କିଛି ଫଲୋଇଂ କରିବା ପାଇଁ କିଛି ଦିଆଯାଇଛି, ଆପଣଙ୍କୁ ଟିପ୍ ଦିଆଯାଇଛି। ଆପଣ ତାକୁ ଦେଖିବେ। ଦେଖିଲା ପରେ ସେ ଯେଉଁ ମାଧ୍ୟମରେ ଆପଣଙ୍କୁ କହିଛି, ଏଠି ଦେଖନ୍ତୁ, ପ୍ରଥମେ ଲେଖିଛି "Clear speaker. This process takes approximately 30 second. Speaker volume will automatically increase to maximum." ତାପରେ ଆପଣମାନେ ଏଇ ପ୍ରୋସେସଟା 30 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। 30 ସେକେଣ୍ଡ ଚାଲିବା ପରେ ଆପଣଙ୍କର ଅଟୋମେଟିକାଲି ଭଲ୍ୟୁମ୍ ଲେଭେଲଟି ମ୍ୟାକ୍ସିମମ୍କୁ ଇନକ୍ରିଜ୍ ହେଇଯାଇଥାଏ। ତାପରେ "Clearing the speaker. Shake your device as shown in the picture. For better result, hold the device tightly to avoid dropping it." ଆପଣଙ୍କୁ ସେ କହିଛି ଯେ ମୋବାଇଲଟିକୁ ସେକ୍ କରି ଧରନ୍ତୁ ଏବଂ ପୁରା ଟାଇଟଲି ଜୋରସେ ଧରନ୍ତୁ, ଯେମିତି ମୋବାଇଲ ଡ୍ରପ୍ ନ ହୁଏ। ତେଣୁକରି ଆପଣଙ୍କୁ ଏଇଟା 30 ସେକେଣ୍ଡ ପର୍ଯ୍ୟନ୍ତ ଏଇଭଳି ଧରିବାକୁ ପଡ଼ିବ। ଧରିଲା ପରେ ଆପଣଙ୍କୁ କ'ଣ ଏଇଠି ଷ୍ଟାର୍ଟ ଅପସନ୍ ଅଛି, ଷ୍ଟାର୍ଟ ଅପସନ୍ଟିକୁ ଦବାଇ ଦିଅନ୍ତୁ। ତାପରେ 30 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ସାଉଣ୍ଡ ଆସିବ। ସେ ସାଉଣ୍ଡ ଆସିବା ପରେ ଆପଣଙ୍କର ଭଲ୍ୟୁମ୍ଟି ଅଟୋମେଟିକ୍ ଇନକ୍ରିଜ୍ ହେଇଯିବ। ହଉ ଭାଇମାନେ, ବର୍ତ୍ତମାନ ମୁଁ ଏତିକିରେ ମୋର ଭିଡ଼ିଓଟି ଶେଷ କରୁଛି। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣଙ୍କୁ କିଛି ନୂଆ ଟ୍ରିକ୍ର କିଛି ଜରୁରୀ ଅଛି ତ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ। ରହୁଛି, ନମସ୍କାର।